ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗ୍ରାମରେ ନୂତନ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହିତ ତିନି ଦିନ ଧରି ଯଜ୍ଞ ହେବା ସହ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ ମନ୍ଦିରରେ କଳସ ସ୍ଥାପନ କରାଯାଇ ପୂଜାପାଠ କରାଯାଇଥିଲା। ଏହି ମନ୍ଦିରରେ ତିନି ଦିନ ଧରି ପୂଜାପାଠ ଜାକଜମକ ସହିତ ପ୍ରବଚନ କରାଯିବା ସହିତ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦାନ କରି ଉଦ୍ଘାଟନ କରିବେ। ଏହି ମନ୍ଦିର ନିର୍ମାଣ ପାଇଁ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗ କରି ପ୍ରତିଷ୍ଠା କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମାତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ ଚିଡ଼ିଆପୁର ନିକଟ ବାଲେଶ୍ୱର। ମୋବାଇଲ ନମ୍ବର 9438839808, 7873721598।